ଜୟ ଜଗନ୍ନାଥ। ମୋର କବିତାଟିର ଶୀର୍ଷକ ହେଉଛି ଭାବନା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଯେତେବେଳେ ବି ଏକା ବସେ, କାହିଁକି କେଜାଣି ଭାବନା ରାଇଜେ ବୁଡ଼ି ରହେ। ସମୟ କେତେ ଯେ ଗଡ଼ିଗଲାଣି, ତାହା ବି ମନେ ନ ରହେ। ଅନେକ କିଛିକୁ ନେଇ ଏ ମୋ ଭାବନା। ଯାହା ଦିଶୁଛି ତାହା ଜୀବନ ନୁହେଁ। ଜୀବନ ଏକ ଏମିତି ଗଣିତ, ଯାହାକୁ କଷିବା ପାଇଁ ପ୍ରତିଦିନ ଓ ପ୍ରତି ମୁହୂର୍ତ୍ତରେ ନୂଆ ନୂଆ ସୂତ୍ରର ଆବଶ୍ୟକତା ପଡ଼ିଥାଏ। ମନରେ ଉତ୍ତେଜନା, ଉଦାସ ଆଉ ବ୍ୟାକୁଳତା ଆସେ ସେତେବେଳେ, ଯେତେବେଳେ ଅନ୍ୟମାନଙ୍କୁ ଖୁସି କରିବା ପାଇଁ ଜୀବନ ବିତାଉ। ପୁଣି ଭାବେ, ବିଶ୍ୱାସ ଛୋଟ ଶବ୍ଦ, କିନ୍ତୁ ବୁଝିବାକୁ ବହୁତ ଦିନ ଲାଗିଯାଏ, ହେଲେ ପ୍ରମାଣ କରିବାକୁ ସାରା ଜୀବନ ଲାଗିଯାଏ। କିଏ ଯଦି ବିଶ୍ୱାସ ଭାଙ୍ଗେ ତ ହୃଦୟରୁ ଧନ୍ୟବାଦ ଦିଅ, କାରଣ ଏହା ସେଇମାନେ ଯେଉଁମାନେ କି ଶିଖାନ୍ତି, ବିଶ୍ୱାସ ଭାବିଚିନ୍ତିକି କରିବା ଉଚିତ। ଯେପରିକି ପାଦରେ ଆଘାତ ଲାଗିଲେ ମଣିଷ ଠିକ୍ ଭାବେ ଚାଲିବା ଶିଖେ, କିନ୍ତୁ ଯେତେବେଳେ ହୃଦୟରେ ଆଘାତ ଲାଗେ, ମଣିଷ ଚିହ୍ନିବା ସହ ବଞ୍ଚିବା ଶିଖିଯାଏ। ଆଉ ପୁଣି ଭାବନା ସମ୍ପର୍କକୁ ନେଇ। ସବୁଠୁ ସୁନ୍ଦର ସମ୍ପର୍କ ଦୁଇ ଆଖିର। ସାଥୀ ହୋଇ ଖୋଲନ୍ତି ଓ ବନ୍ଦ ହୁଅନ୍ତି, ପୁଣି ସାଥୀ ହୋଇ ଲୁହ ଝରାନ୍ତି। ଲୁହ କହେ, ମୋତେ କିଏ ଦେଖନ୍ତିନି, ଦେଖିଲେ ବି ଚିହ୍ନନ୍ତିନି। ମିଛ ହସ ହେଉ ପଛେ, ହସିବା ଭଲ। କାରଣ ପରିସ୍ଥିତି ଆଗରେ ସବୁକିଛି ହାରିଯାଏ, ପ୍ରେମ ବି, ଇଚ୍ଛା ବି ଆଉ ସ୍ୱପ୍ନ ବି। କିଛି ଲୁହ ହୃଦୟରେ ହିଁ ଥାଏ, ଆଖି ଯାଏଁ ଆସେନା। ହୃଦୟର କଥାକୁ କିଏ ବୁଝୁଛି? ସମସ୍ତେ ତ ଆଖିର ସୁନ୍ଦରତାକୁ ଦେଖନ୍ତି, ତା ଭିତର ଦୁଃଖକୁ କେହି ବୁଝିପାରେନା। ହେଲେ ସାନ୍ତ୍ୱନା କେହି ବି ଦେଇପାରେ, କୋଉଠି ବି ମିଳିପାରେ, କିନ୍ତୁ ପ୍ରେମ ସବୁଠି ମିଳିପାରେନା। ସତେ, ଭଲ ଲୋକଙ୍କ ପାଇଁ ଆଜିର ସମୟ ବହୁତ ଖରାପ। କାରଣ ଭୁଲକୁ ଠିକ୍ ବୋଲି ଯେଉଁଠି ପ୍ରମାଣିତ କରାଯାଏ, ସେଠି ଠିକ୍କୁ ଠିକ୍ ବୋଲି ପ୍ରମାଣିତ କରିବା ବହୁତ କଠିନ। ଭୁଲକୁ ଭୁଲିଯାଅ, କିନ୍ତୁ ସେଠୁ ଯେଉଁ ଶିକ୍ଷା ମିଳିଛି ତାକୁ କେବେ ଭୁଲ ନାହିଁ। କିଛି କଥାର ସମାଧାନ ଆମ ହାତରେ ନଥାଏ, ତଥାପି ବଞ୍ଚିବାକୁ ପଡ଼େ, କାହା ବିନା ବି, କାହା ସାଥେ ବି, କାହା ପରେ ବି। କାରଣ ଏମିତି କେହି ଆସି ଚାଲିଯାଏ, ଯେମିତିକି ଶାନ୍ତ ପବନ ଆସି ଦୀପକୁ ଲିଭେଇ ଦେଇଯାଏ। ତେଣୁ ଆଜି ଯାହା ଘଟୁଛି ତାହା ହିଁ ସତ। କାଲି କ'ଣ ହେବ, ତାହା କେବଳ ଆଶା। ବାସ୍, ପରିବର୍ତ୍ତନ ପାଇଁ ଗୋଟିଏ ପ୍ରେରଣା ହିଁ ତ ଦରକାର ହୁଏ। ଜୀବନ ଏତେ ବି ଶସ୍ତା ନୁହେଁ କି କେହି ଆସିବ, ଖବରକାଗଜ ପରି ପଢ଼ିବ ଆଉ ଚାଲିଯିବ। ଆଉ ଭାବେ, ସବୁକିଛି ପାଇଯିବାର ଇଚ୍ଛା ଅନେକ ଥିଲା, ହେଲେ କେତେବେଳେ, କେତେଥର କ'ଣ କ'ଣ ହଜେଇ ଚାଲିଲି, ତା'ର ହିସାବ ନଥିଲା। କାରଣ କିଛି ବି ମିଳିନି ମାଗଣାରେ। ଯାହା ବି ମିଳିଛି, ତା'ର ମୂଲ୍ୟ ଦେବାକୁ ପଡ଼ିଛି। ହସୁଛି ତ ବହୁତ, ହେଲେ ଖୁସିର ଠିକଣା ନାହିଁ। ଅଭିଯୋଗ ଅନେକ ଅଛି, ହେଲେ ଦୋଷର ଠିକଣା ନାହିଁ। ଜୀବନକୁ କହେ, ତୁ ଯେତେଥର ନିରାଶ କରିବୁ, ସେତେଥର ଆଶା କରିବି, କାହିଁକି ନା ତୁ କାଳେ ସମସ୍ତଙ୍କୁ ସୁଯୋଗ ଦଉ। ଶେଷରେ ସେ ଅତୀତକୁ ବି ଟିକେ ଭାବେ, ଯାହା ଏକ ସ୍ମୃତି ହୋଇସାରିଛି। ସାଉଁଟି ନିଏ ସେ ସବୁକୁ, ଯାହା ଛାଡ଼ି ଯାଇଛି। ଏପରି ଅନେକ ଭାବନା, ଯାହାର ପରିସମାପ୍ତି ହିଁ ନାହିଁ।